ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର କ'ଣ କ'ଣ ହେଇଥିଲା କ'ଣ ନାହିଁ, ମୁଁ ସବୁକିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏତେ କାମ ବ୍ୟସ୍ତରେ ଥିଲି ଯେ ମୁଁ ଭିଡ଼ିଓ ଆଣିପାରୁନଥିଲି। ଯାହା ବି ଭିଡ଼ିଓ ଅଛି ପୂର୍ବର ଭିଡ଼ିଓ, ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଆମର କର୍ମରେ କ'ଣ କ'ଣ ଘଟିଲା ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ପରିବାର ଭିତରେ କ'ଣ କ'ଣ ଘଟୁଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଭଲ ଲାଗିଲେ ଲାଇକ୍ଟେ କମେଣ୍ଟଟେ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ଘଟିଲା। ତ ଯେହେତୁ ପୂଜା ସରିଗଲା, ମାନେ ପିଣ୍ଡ ପଡ଼ିଲା ସମୟ ସରିଗଲା ପରେ ତ ଆମେ ନନାଙ୍କ ପାଖରୁ ଆଶୀର୍ବାଦ ନେଇଗଲୁ। ତାପରେ କ'ଣ ଘଟିଲା ନା, ଜାଣିଥିବେ ତ ସାଙ୍ଗମାନେ, ମାନେ କର୍ମରେ ଘରୁ ଭାଇମାନେ ଆସିଲେ କେତେ ଖୁସି ଲାଗେ। ତ ସନ୍ଧ୍ୟା ସମୟରେ ମୋ ଭାଇ ଆସିଗଲା ଘରକୁ। ତ ମୋ ଭାଇମାନେ ଆସିଛନ୍ତି, ଦେଖନ୍ତୁ ଇଏ ମୋ ଭାଇ। ଆଉ ବହୁତ ଖୁସି ଲାଗିଲା, ମନ ତ ବହୁତ ମାନେ ଖୁସି ହେଇଗଲା। ନୂଆ ନୂଆ ବାହାଘର ଯେତେ ବି ହେଇଛି ମୋର, ଯାହା ବି ହେଲେ ଆଉ ଘରକୁ ତ କିଏ ଆସିଲେ ଭାଇମାନେ କି ବାପା, ମୋ ମନ ବହୁତ ଖୁସି ହେଇଯାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବସିଛି, ଆମର ଏମିତି ଥଟ୍ଟା ମଜାରେ କଥା ଚାଲିଛି, ମଜାମସ୍ତି ଭାଇ ଭଉଣୀ ଭିତରେ ତ ଲାଗି ରହିଲା ସାଙ୍ଗମାନେ। ତ ମଜାମସ୍ତି ଚାଲୁ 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 ମନେ ପଡ଼ିଗଲା ଖାଇବା କଥା। ତ ଆମେ ଚାଲିଲୁ, ମୁଁ କହିଲି ଚାଲ ଖାଇଦେବା ଏବେ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଏବେ ଆମେ ଚାଲିଲୁ ସାଙ୍ଗମାନେ ଖାଇବାକୁ। କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏତେ ଖାଇବା ପରେ ବି ଏତେ ମାଛ, ଏତେ ମାଛ ବଳିଛି। ଆମର ଇଏ ଜ୍ୟୋତି ସାର୍ କ'ଣ କରୁଛନ୍ତି ଦେଖନ୍ତୁ। ଆଉ ମାଛକୁ ସବୁ ପ୍ୟାକିଂ ପାର୍ସଲ୍ କରାଯିବ, ନହେଲେ ଫ୍ରିଜ୍ରେ ରହିବ, କାହିଁକିନା ଜିନିଷ ତ ନଷ୍ଟ ହେଇଯିବ ନା, ସେଥିଲାଗି। ଆଉ ଆମର ଭାଗ ମାପ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଳିଛି।